ଆରବ୍ୟ ରଜନୀର ଅଜଣା କାହାଣୀ ଯାହାର ଯେମିତି ରୁଚି। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରାଚୀନ ବାଗଦାଦ ନଗରୀ ଆରବ ମୁଲକର ଶାସକ ବା ଖଲିଫାଙ୍କ ରାଜଧାନୀ ଥିଲା। ସେତେବେଳେ ସେ ମୁଲକରେ ବିରାଜମାନ କରୁଥିଲା ଶାନ୍ତି ଓ ସମୃଦ୍ଧି। ସବୁଠାରୁ ବିଖ୍ୟାତ ଖଲିଫା ଥିଲେ ହାରୁନ୍ ଅଲ୍ ରସିଦ। ତାଙ୍କ ନାମରେ ରହିଛି ବହୁତ କାହାଣୀ କିମ୍ବଦନ୍ତୀ। ହାରୁନ୍ଙ୍କ ଦରବାରରେ ରାଜକବି ଥିଲେ ଆବୁ ନୱାଜ। ସେ ଥିଲେ ବାସ୍ତବିକ ଜଣେ ପ୍ରତିଭାବାନ କବି। ସେ ଚମତ୍କାର କବିତାମାନ ଲେଖି ଦରବାରରେ ଆବୃତ୍ତି କରୁଥିଲେ। ହାରୁନ୍ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ। ସଭାସଦମାନେ ବାହ ବାହ କରୁଥିଲେ। ହାରୁନ୍ ଥରେ ଥରେ ରାତିରେ ଛଦ୍ମବେଶ ପକାଇ ନଗରୀ ବୁଲି ବାହାରୁଥିଲେ। ତାଙ୍କ ରାଜଧାନୀରେ ରାତିରେ କ'ଣ ହେଉଛି ଗୋପନରେ ତାହା ଲକ୍ଷ୍ୟ କରିବା ଥିଲା ତାଙ୍କ ଉଦ୍ଦେଶ୍ୟ। ଏକଦା ରାତିରେ ସେ ବୁଲୁ ବୁଲୁ ଆବୁ ନୱାଜଙ୍କ ଘର ଆଗରେ ପହଞ୍ଚିଗଲେ। ଦେଖିଲେ କବିଙ୍କ ଘର ସାମ୍ନା ଉଦ୍ୟାନରେ ଖୁବ୍ ମଉଜ ମଜଲିସ୍ ଚାଲିଛି। ଆବୁଙ୍କ ବନ୍ଧୁମାନେ ଖିଆପିଆ କରୁଛନ୍ତି। ମଧ୍ୟ ମଧ୍ୟ କେହି କେହି ମଜା କଥାଟିମାନ କହୁଛନ୍ତି। ସେଥିରେ ସମସ୍ତେ ହସି ହସି ବେଦମ ହେଉଛନ୍ତି। ହାରୁନ୍ ବଗିଚା ଭିତରକୁ ପଶିଗଲେ। ସେ ଭାବିଥିଲେ ତାଙ୍କୁ ଦେଖି ପକାଇବା ମାତ୍ରେ ସମସ୍ତେ ଚୁପ୍ ହୋଇଯିବେ, ନିଜ ନିଜ ସ୍ଥାନରୁ ଉଠିଆସି ତାଙ୍କୁ ଅଭିବାଦନ ଜଣାଇବେ। ସ୍ୱୟଂ ଗୃହସ୍ୱାମୀ କବି ଆବୁ ନୱାଜ କୃତକୃତ୍ୟ ହୋଇଯିବେ। କିନ୍ତୁ କେହି ତାଙ୍କୁ ଲକ୍ଷ୍ୟ ମଧ୍ୟ କଲେ ନାହିଁ। ସେ ଏପଟ ସେପଟ ହେଲେ, ଆବୁଙ୍କ ସାମ୍ନାକୁ ଯାଇ ତାଙ୍କୁ ଥରେ ଦୁଇଥର ଅନାଇଲେ। କିନ୍ତୁ ଆବୁ ଅନ୍ୟମାନଙ୍କ ସହିତ ଥଟ୍ଟା ତାମସା କରୁଥାନ୍ତି, ତାଙ୍କୁ ଦେଖି ମଧ୍ୟ ନ ଦେଖିଲା ପରି ରହିଲେ। ହାରୁନ୍ ରାଗତମତମ ହୋଇ ନିଜ ପ୍ରାସାଦକୁ ଫେରିଗଲେ। ତେବେ ସେ ଆବୁ ଫାଟକ ଅତିକ୍ରମ କଲାବେଳେ କେହି ଜଣେ ଆବୁ ନୱାଜଙ୍କୁ କହିଲା, ଆରେ ଭାଇ, ସେ ଲୋକଟି କିଏ? ଗୋଟିଏ ପଟରୁ ସେ ତ କ'ଣ ଖଲିଫା ହାରୁନ୍ ଅଲ୍ ରସିଦଙ୍କ ଭଳି ଦେଖାଗଲା। ସତେ? ଏହା କହି ଆବୁ ଫାଟକ ସେପାରି ରାସ୍ତା ଯାଏ ଗଲେ। କିନ୍ତୁ ସବୁଆଡ଼େ ଅନ୍ଧକାର। ସେ ଲୋକଟି ବାମକୁ ଗଲା କି ଦକ୍ଷିଣକୁ ଗଲା ବୁଝିହେଲା ନାହିଁ। ଆବୁ ନିଜ ସ୍ଥାନକୁ ଫେରିଆସି ପୁଣି ହସଖୁସିରେ ମଜିଗଲେ। ପରଦିନ ଯଥାବିଧି ସେ ଯାଇ ଖଲିଫାଙ୍କ ଦରବାରରେ ପହଞ୍ଚିଲେ। କିହ କବି, ଆଜି ତ କ'ଣ ଭାରି ସରସ ଦିଶୁଛ, ପୁଣି ନୂଆ କବିତା ଲେଖିଛ କି? ଜଣେ ମନ୍ତ୍ରୀ ପଚାରିଲେ। ଖଲିଫା କିନ୍ତୁ ଭୀଷଣ ଗମ୍ଭୀର ଭାବରେ ବସିଥାନ୍ତି। ଆବୁ ତାଙ୍କୁ ଯଥାବିଧି ଅଭିବାଦନ କଲେ, କିନ୍ତୁ ସେ ଅନ୍ୟ ଆଡ଼େ ମୁହଁ ବୁଲାଇଦେଲେ। ଲେଖିଛି କହି କବି ସୁଲଳିତ କବିତାଟିଏ ପଢ଼ି ଶୁଣାଇଲେ। ଖଲିଫାଙ୍କ ନାନାଦି ଗୁଣର ବର୍ଣ୍ଣନା ଥିଲା ସେ କବିତାରେ। ସମସ୍ତେ ଆଶା କରୁଥିଲେ ଖଲିଫା କବିଙ୍କୁ ଅଭିବାଦନ ଜଣାଇବେ, ହୁଏତ ପୁରସ୍କାର ଦେବେ। କିନ୍ତୁ ଇଏ କ'ଣ? ସମସ୍ତଙ୍କୁ ବିସ୍ମିତ କରି ଖଲିଫା ତାଙ୍କର ଜଣେ କର୍ମଚାରୀକୁ ହୁକୁମ ଦେଲେ, କବି ଆବୁ ନୱାଜକୁ ଧରି ନେଇଯାଇ ତାଙ୍କ ଦେହରୁ ଦରବାରୀ ପୋଷାକ ବାହାର କରିଦିଅ, ତାପରେ ତାଙ୍କୁ ପିନ୍ଧାଇ ଦିଅ ଗଧ ବେଶ, ମୁଣ୍ଡରେ ଗୋଟାଏ ଗଧ ଟୋପି ଲଗାଅ, ଏତିକି କରି ତାଙ୍କୁ ଥରେ ମୋ ଆଗକୁ ନେଇଆସ। ଦରବାରର ସଭିଏଁ ତାଙ୍କୁ ସେ ବେଶରେ ଦେଖିବା ପରେ ତାଙ୍କୁ ରାଜଧାନୀର ମୁଖ୍ୟ ରାସ୍ତାମାନଙ୍କରେ ବୁଲାଅ। ଖଲିଫାଙ୍କ ଆଦେଶ ଉପରେ କେହି ଉଁଚୁ କରିପାରିଲେ ନାହିଁ। ସମସ୍ତେ ବିଷଣ୍ନ ଓ ସ୍ତବ୍ଧ ଭାବରେ ବସି ରହିଲେ। ଏପରି ଆଦେଶର ହେତୁ ବୁଝି ନପାରି ପରସ୍ପର ଚୁପି ଚୁପି ପଚରା ଉଚରା କଲେ। ତେବେ କବି ନିଜେ ବୁଝିପାରିଲେ, ଗତ ରାତିର ସେ ଅଚିହ୍ନା ଅତିଥି ଆଉ କେହି ନୁହେଁ, ନିଜେ ଖଲିଫା। କିଛି ସମୟ ପରେ ଗଧ ବେଶରେ କବିଙ୍କୁ ଦରବାର ଭିତରକୁ ଅଣାଗଲା। ଖଲିଫା ଏଥର ହସିଲେ। ଚମତ୍କାର, ସେ କହିଲେ,
ତାହାପରେ କବିଙ୍କୁ ଉଦ୍ଦେଶ୍ୟ କରି ପ୍ରଶ୍ନ କଲେ, ଲୋକେ ପଚାରିଲେ କ'ଣ କହିବେ? ହଜୁର, ମୋତେ ଚିହ୍ନିବ କିଏ ଯେ ପଚାରିବ? ଖଲିଫା ଛଦ୍ମବେଶରେ ଥିଲେ ତାଙ୍କୁ କେହି ଚିହ୍ନିପାରେ କି? ସମସ୍ତେ ତାଙ୍କୁ ଚିହ୍ନନ୍ତୁ ବୋଲି ସେ ଚାହିଁବେ କି? ସେ ଯାହା ହେଉ, ଯଦି କେହି ମୋତେ ଚିହ୍ନି ମୋର ଏ ବେଶ ମୁଁ କାହୁଁ ପାଇଲି ବୋଲି ପ୍ରଶ୍ନ କରେ, ମୁଁ କହିବି, ମୋ ଦୃଷ୍ଟିରେ ଯାହା ସବୁଠାରୁ ମହତ୍ ଓ ମୂଲ୍ୟବାନ, ମୁଁ ଖଲିଫାଙ୍କୁ ତାହା ହିଁ ଉପହାର ଦେଇଛି, ତାହା ହେଲା ମୋର କବିତା। ଖଲିଫାଙ୍କ ବିବେଚନାରେ ଯାହା ତାଙ୍କ ପାଇଁ ସବୁଠାରୁ ମହତ୍ ଓ ମୂଲ୍ୟବାନ, ସେ ମୋତେ ତାହା ହିଁ ଉପହାର ଦେଇଛନ୍ତି। ଯାହାର ଯେମିତି ରୁଚି। ସଭାସଦମାନେ ନୀରବ ରହିଲେ ମଧ୍ୟ ସେମାନେ ଯେ କବିଙ୍କ ଉତ୍ତରକୁ ତାରିଫ କରୁଛନ୍ତି ଖଲିଫା ତାହା ବୁଝିପାରିଲେ। ସେ ଆହୁରି ମଧ୍ୟ ବୁଝିଗଲେ ଯେ ଗତ ରାତିରେ ସେ ଛଦ୍ମବେଶରେ ଥିବା କଥା ନିଜେ ହିଁ ପାସୋରୀ ଦେଇଥିଲେ। ସେ ନିଜ ଆସନରୁ ଉଠିଯାଇ କବିଙ୍କ ହାତ ଧରି ତାଙ୍କୁ ନିଜର ଶ୍ରଦ୍ଧା ନିବେଦନ କଲେ ଏବଂ ତାଙ୍କୁ ଅପମାନ ଦେଇଥିବାରୁ ଦୁଃଖ ପ୍ରକାଶ କଲେ।